କିଛି ଲୋକଙ୍କର ପ୍ରୋଟେଷ୍ଟ ଥିଲା କିଛି ଦିନ ପୂର୍ବରୁ ଯେ କିଛି ୱାର୍ଡ଼ରେ ତାଙ୍କର ବିଲ୍ ପେମେଣ୍ଟ ହୋଇନଥିଲା, ତ ସେଇ ବିଲ୍ ପେମେଣ୍ଟ କରିବା ପାଇଁ ତାଙ୍କୁ ଆମେ 8 ଦିନ ସମୟ ଦେଇଥିଲୁ। ତା ଭିତରେ 3 ଦିନ ଛୁଟି ଥିଲା। ଏବେ ସେ ବିଲ୍ ଯଦିଓ ପେମେଣ୍ଟ ହୋଇନଥିଲା, ତେଣୁକରି ସେମାନଙ୍କ ଭିତରୁ କିଛି ଲୋକ ଆସି କାଲି ଇଭିନିଂରେ ରୁମ୍ ବ୍ଲକ୍ କରିକି ଯାଇଥିଲେ, ଯେଉଁଟାକି ଇଲିଗାଲି ଆମେ ତାକୁ ଆଜି ଓପନ୍ କରିଛୁ ଏବଂ FIR ରେଜିଷ୍ଟର ବି କରିଛୁ। ଯେଉଁମାନେ ପକାଇଛନ୍ତି ତାଙ୍କ ଏଗେନଷ୍ଟ ଇଲିଗାଲି ସେମାନେ ପକାଇଛନ୍ତି, ଅନ୍ଲଫୁଲି ପକାଇଛନ୍ତି, ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆଯିବ। ଏବଂ ଯାହାର ବି ଅଭିଯୋଗ ଥିଲା ଯେଉଁମାନଙ୍କର ଯେ ହେଇନି, ତାଙ୍କୁ ତେଣୁକରି ଚେୟାରପର୍ସନଙ୍କ ପାଖରେ ଯେଉଁ ପେଣ୍ଡିଂ ଥିଲା ବିଲ୍, କଲେକ୍ଟର ସାର୍ଙ୍କ ଲେବୁଲ୍ରେ ଏଇଟା କଥା ହେଇଛନ୍ତି ସାର୍। ତେଣୁକରି ସାର୍ 48 hours ଟାଇମ୍ ଦେଇଛନ୍ତି, ସେ ତା'ର ବି ସମାଧାନ ହେବ। ଦ୍ୟାଟ୍ ଇଜ୍ ଇଲିଗାଲ୍, ଗୋଟେ ତାଲା ପଡ଼ିବା ଯାହା କରିବା ଏଇଟା ଦ୍ୟାଟ୍ ଇଜ୍ ଇଲିଗାଲ୍। ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେଉଛୁ, FIR ଦେଇଛୁ, ପୋଲିସ ଇନକ୍ୱାରି କରିକି ଆପ୍ରୋପ୍ରିଏଟ୍ ସେକ୍ସନ୍ରେ ତାଙ୍କୁ ଆକ୍ସନ୍ ନେବେ। 2.5 ମାସ ହେଲା ବିଲ୍ ହେଉନି, ଗୋଟେ 7 ନମ୍ବର ୱାର୍ଡ଼ରେ ବିଲ୍ ହେଇପାରୁନି, ଯେହେତୁ କଣ୍ଟ୍ରାକ୍ଟର ଆମକୁ କହିଲା କି ଆପଣଙ୍କ ୱାର୍ଡ଼ରେ ଆମେ କାମ କଲୁ, ବିଲ୍ ହେଉନି, ଆମେ ଆଉ ଅନ୍ୟ କାମରେ ଯେତିକି ଡ୍ରେନ୍ କାମ ବହୁତ ସମସ୍ୟା ଥିଲା, ଡ୍ରେନ୍ କାମ ହେଇପାରୁନି। ଆମେ କଲେକ୍ଟର ସାର୍ଙ୍କୁ ଶୁଣେଇଲୁ, ଏକ୍ଜିକ୍ୟୁଟିଭ୍ ଅଫିସର୍ ଶୁଣେଇଲୁ, 2.5 ମାସ ରହିବା ପରେ ଆମେ ଫେର୍ ଆମେ ଧାରଣା ଦେଲୁ ଆପଣଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସର୍ଙ୍କୁ ଶୁଣେଇଲୁ, କଲେକ୍ଟର ଶୁଣେଇଲୁ କି ଆମେ ଧାରଣା ଦେବୁ। ଧାରଣାରେ ବସିଲୁ, ଧାରଣାରେ ଆମର CD DSP ତହସିଲଦାର ଇଓ ସାର୍ ଆମକୁ ଇଏ ଦେଲେ, ପ୍ରତିଶ୍ରୁତି ଦେଲେ କି ଆମେ 28 ତାରିଖ ପର୍ଯ୍ୟନ୍ତ ତୁମର ବିଲ୍ ଆମେ କରିଦେବୁ। 28 ତାରିଖ ହେଲା, 1 ତାରିଖ ପର୍ଯ୍ୟନ୍ତ ଆମେ ଯଦି ତାଙ୍କୁ ଫୋନ୍ କରୁଛୁ, ସାର୍ କ'ଣ ହେଲା, ବିଲ୍ ହେଲା ନା, ଆମେ ସେ ଚେୟାରମ୍ୟାନ୍ କରୁନାହାନ୍ତି, ଆପଣ ଯାହା କରନ୍ତୁ କରନ୍ତୁ, ଆମେ କିଛି କହିବୁନି। ସେଥିପାଇଁ ଆମେ ଯଦି ଆମ ୱାର୍ଡ଼ରେ କିଛି କାମ ହୋଇପାରିବନି, କଂଗ୍ରେସ ୱାର୍ଡ଼ରେ ଯେତେବେଳେ କଂଗ୍ରେସ ୱାର୍ଡ଼ କାମ ହୋଇପାରିବନି, ଆମେ ବି ଏକ୍ଜିକ୍ୟୁଟିଭ୍ ଅଫିସର୍ଟାକୁ ତାଲା ପକାଇଛୁ, ୱାର୍କ ଡିପାର୍ଟମେଣ୍ଟରେ ଅଫିସ୍କୁ ତାଲା ପକାଇଛୁ, ଆର୍ ଯେହେତୁ ଚେୟାରମ୍ୟାନ୍ ଅଫିସର୍ ଅଛନ୍ତି ସେ ବାହାରିନି, ଆମେ ଚେୟାରମ୍ୟାନ୍ ଅଫିସର୍ ବି ତାଲା ପକାଇବୁ, ଆଉ ଗେଟ୍ ବାହାରରେ ବି ତାଲା ପକାଇଯିବୁ ମ୍ୟୁନିସିପାଲିଟିରୁ। ଯେତେ ପର୍ଯ୍ୟନ୍ତ ଆମର ସମସ୍ୟା ହଲ୍ ନା ହେବେ, ଆମେ ସେଇଭଳିଆ ଧାରଣାରେ ବସିବୁ, ଗେଟ୍ ତାଲା ପକାଇ ବସିବୁ। ଲାଗୁଛି କିଛି ପ୍ରଶାସନିକ କିଛି ଲୋକ ନାହାନ୍ତି, ଆଇନ କାନୁନ କିଛି ନାହିଁ, ଆଇନ କାନୁନ ଯେମିତି ସବୁ ମରିଯାଇଛି, ଏଇଭଳିଆ ଶାସନ ଚାଲିଛି, ଅନ୍ଧା କାନୁନ ଶାସନ ଚଲେଇଛନ୍ତି, ଜବରଦସ୍ତି ମାନେ ଦାଦାଗିରି ଭଳିଆ ଶାସନ ଚଲେଇଛନ୍ତି। ଏଠି କଲେକ୍ଟର ବି ଶୁଣୁନାହାନ୍ତି, ଏକ୍ଜିକ୍ୟୁଟିଭ୍ ବି ଶୁଣୁନାହାନ୍ତି, ସେ କ'ଣ ଭଦ୍ରରେ କ'ଣ ହେବ ଆଗେ ଚାଲିକି ବର୍ଷା ସିଜନ୍ଟା ହେଉଛି, ବାରମ୍ବାର ଆମେ କହୁଛୁ ଆମର ୱାର୍ଡ଼ରେ ସବୁ ଡ୍ରେନ୍ ସମସ୍ୟା ଅଛି, ଯଦି କଣ୍ଟ୍ରାକ୍ଟରକୁ ଏ ବିଲ୍ଟା ନା ହେନେ, ଆଗାମୀ ଦିନ ଆଉ ଯେତେ କାମ ଅଛି ସେ କାମ କରିବିନି, ଆମର ସମସ୍ୟା ପବ୍ଲିକ ଆମକୁ ଚଳୁଛନ୍ତି। ଆମେ ସେଇପାଇଁ ରାଜରାସ୍ତା ବସିଥିଲୁ, ତାପରେ ବି ଅଫିସ୍ ବନ୍ଦ କରିଥିଲୁ ଧାରଣାରେ, ଆମର ସବୁ ଅଫିସର ପ୍ରତିଶ୍ରୁତି ଦେଇଥିଲେ ହେଲାନି, ଆଜି ଫେର ଆମେ ତାଲା ପକାଇଛୁ, ଆଜି ତାଲା ପକାଇଛୁ, ଯେତେ ପର୍ଯ୍ୟନ୍ତ ଆମର ବିଲ୍ ନାହିଁ ଆମେ ରାଜରାସ୍ତାରେ ବସିବୁ, ଗେଟ୍ ଧାରଣାରେ ବସିବୁ, ଗେଟ୍ ବନ୍ଦ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।